ଅଁଳା ନବମୀ ଦିନ ଦିନ 10ଟା ପୂର୍ବରୁ ଅଁଳା ଗଛରୁ ଚୁପଚାପ ନେଇ ଆସନ୍ତୁ। ଏହି ଗୋଟାଏ ଜିନିଷ ଆପଣଙ୍କର ଭାଗ୍ୟ ବଦଳିବା ସୁନିଶ୍ଚିତ। ଦର୍ଶକ ବନ୍ଧୁ, ଏହି କଥାଟି ଶୁଣିବା ମାତ୍ରେ ଆପଣ ବି ହସୁଥିବେ, କାରଣ ଏମିତି କେଉଁ ଜିନିଷ ଆମେ ଅଁଳା ନବମୀ ଦିନ ଆଣୁ ଆଣୁ ଆମର ଭାଗ୍ୟ ବଦଳିଯିବ। ଏହି ଭିଡିଓଟି ଖାସ୍ ସେହି ବ୍ୟକ୍ତି ବିଶେଷଙ୍କ ପାଇଁ ଯାହାଙ୍କୁ ସୁନା ପିନ୍ଧିବା ପାଇଁ ବହୁତ ଖୁସି ଲାଗେ, ସୁନା ପିନ୍ଧିବା ପାଇଁ ଯିଏକି ରାତି ଦିନ 24 ଘଣ୍ଟା ସ୍ୱପ୍ନ ଦେଖିଥାନ୍ତି, ଯାହାର ସୁନା ବନ୍ଧା ପଡିଯାଇଛି, ସୁନା ବିକ୍ରି ହୋଇଯାଇଛି, ସୁନା କିଣିବା ପାଇଁ ବହୁତ ଆଗ୍ରହୀ ଯେଉଁମାନେ ଶତ ଚେଷ୍ଟା ପରେ ବି ଘରକୁ ସୁନା ଟିକେ କିଣିକରି ଆଣିପାରନ୍ତି ନାହିଁ। ଏହି ଭିଡିଓ ଖାସ୍ ସେଇମାନଙ୍କ ପାଇଁ। ଯଦି ଆପଣ ମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଭାବୁଥିବେ ଯେ ଆପଣଙ୍କ ପାଖରେ ତ ଟଙ୍କା ନାହିଁ, କଣ ଏହି ଉପାୟ କରିବା ମାତ୍ରେ ଆପଣ ସୁନା କିଣିପାରିବେ? ମା ମହାଲକ୍ଷ୍ମୀଙ୍କ ଦୟାରୁ ଯେ ଏହି ଉପାୟ କରିଛି, କୌଣସି ନା କୌଣସି ଉପାୟରେ ଠିକ୍ ଆର ଅଁଳା ନବମୀ ଦିନ ଅର୍ଥାତ୍ ଗୋଟିଏ ବର୍ଷ ଭିତରେ ତା ଘରକୁ ନିହାତି ସୁନା ଆସିଛି। ଆପଣଙ୍କୁ ଯଦି ବିଶ୍ୱାସ ହେଉନାହିଁ, ନିହାତି ଆପଣମାନେ ଏହି ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଉପାୟ ନିହାତି କରନ୍ତୁ। ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନାହିଁ, ତେବେ ଆପଣମାନେ ନ କରିବି ପାରନ୍ତି, ତାହା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ଗ୍ୟାରେଣ୍ଟି ଦେଇକରି କହୁଛି, ଏହି ଭିଡିଓ ଯେଉଁ ବ୍ୟକ୍ତି ବିଶେଷ ମାନେ ଦେଖିକରି ଏହି ଉପାୟ କରିବେ, ନିହାତି ଗୋଟିଏ ବର୍ଷ ଭିତରେ ତାଙ୍କ ଘରକୁ ସୁନା ତ ନିଶ୍ଚୟ ଆସିବ ଏବଂ ବନ୍ଧା ପଡିଥିବା ସୁନା ବି ତାଙ୍କ ଘରକୁ ଆସିଯିବ। ହଜି ଯାଇଥିବା ସୁନାକୁ ସେ ପୁଣି ଥରେ ଘରକୁ ଆଣିପାରନ୍ତି, ପୁଣି ଥରେ ସେହି ସୁନାକୁ ନିଜ ଝାଳ ବୁହା ଧନରେ କରିପାରନ୍ତି। ଆପଣ ଭାବୁଥିବେ ଆପଣଙ୍କର ତ ସେତିକି ଇନକମ୍ ନାହିଁ, ଆପଣ କେମିତି ସୁନା କରିପାରିବେ? ମହାଲକ୍ଷ୍ମୀଙ୍କର ଦୟା ହେଲେ କେବଳ ଧନତେରସ ଦୀପାବଳିରେ ସୁନା କିଣିବେ ନାହିଁ, ବର୍ଷର ଯେକୌଣସି ବି ଦିନରେ ଆପଣ ସୁନା କିଣିଦେବେ, କୌଣସି ନା କୌଣସି ଆଡୁ ଆପଣଙ୍କ ପାଖକୁ ଅର୍ଥ ଆସିବ, ଟଙ୍କା ଆସିବ ଏବଂ ଆପଣ ସୁନା ନିଶ୍ଚୟ କିଣିବେ। ସୁନା କିଣିବା ଏକ ସୌଭାଗ୍ୟର କଥା, ଏକ ଭାଗ୍ୟର କଥା। ସମସ୍ତେ କିଣି ପାରନ୍ତି ନାହିଁ। ଗୋଟିଏ ଲୋକ ପାଖରେ ବହୁତ ସାରା ଟଙ୍କା ଥିବ, କିନ୍ତୁ ସେ ସୁନା କିଣି ପାରୁନଥିବ। ଗୋଟିଏ ଚାଳ ଛପର ଘରେ ରହିକରି ନିଜର ଘରକୁ ଅତି ସୁନ୍ଦର ଭାବରେ ଚଲାଉଥିବ, ମା ମହାଲକ୍ଷ୍ମୀଙ୍କର କେତେବେଳେ ତା ଉପରେ ଦୟା ପଡିଯିବ, ସେ ଗରିବରୁ ଧନୀ ହୋଇଯିବ, ସେ ନିଶ୍ଚୟ ସୁନା କିଣି ପାରିବ। ଫରକ ଏଇଆ ଯେ ମହାଲକ୍ଷ୍ମୀଙ୍କର ଦୟା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଭିଡିଓର ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ରୁହନ୍ତୁ ଏବଂ ଯେଉଁ ଉପାୟ କହୁଛି ସେହି ନିୟମରେ ଯଦି କରିବେ, ତାହେଲେ ଆପଣଙ୍କୁ ନିହାତି ଫଳ ପ୍ରଦାନ କରିବ ଏବଂ ବିଶ୍ୱାସ ମିଳନ୍ତି ହରି। ବିଶ୍ୱାସ ଯେଉଁଠାରେ ଅଛି ସେଠି ଈଶ୍ୱର ଅଛନ୍ତି। ବିଶ୍ୱାସର ସହକାରେ ଏହି ଉପାୟ ନିହାତି କରନ୍ତୁ। ପ୍ରଥମ କଥା, ଅଁଳା ନବମୀ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ନବମୀ ତିଥି ଶୁକ୍ରବାର 31 ଅକ୍ଟୋବର ଦିନ 10ଟା ପୂର୍ବରୁ କରିବାର ଅଛି। ତାପରେ ଆପଣ କାହାର ବି ଗୁଜବ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଦିନ 10ଟା ପୂର୍ବରୁ ହିଁ ଆପଣଙ୍କୁ ଏହି ଉପାୟ କରିବାର ଅଛି। ଦର୍ଶକ ବନ୍ଧୁ, ଏହା ସ୍କନ୍ଦ ପୁରାଣରେ ଉଦ୍ଧୃତ ହୋଇଅଛି। ଏହି ନିୟମ ଆପଣମାନଙ୍କୁ ନିହାତି କାମ ଦେବ। ଆପଣମାନେ ଯେମିତି ବିଧି ମୁତାବକ ଅଁଳା ବୃକ୍ଷର ପୂଜା କରିବାକୁ ନିହାତି ପଡିବ। ସ୍ନାନ ଶୁଦ୍ଧ ଶୌଚାଦି କାର୍ଯ୍ୟ ସାରିକରି ଅଁଳା ବୃକ୍ଷ ମୂଳକୁ ଯାଇକରି ଅଁଳା ବୃକ୍ଷର ପୂଜା କରନ୍ତୁ ଏବଂ କାଲିର ଭିଡିଓରେ ଆପଣମାନଙ୍କ ପାଇଁ ଅଁଳା କୋଳିର 5ଟି ଦୀପ କିପରି ପ୍ରଜ୍ୱଳନ କରିବା ତା ଉପରେ ଗୋଟିଏ ଭିଡିଓ ବନାଇଛି, ଏହାକୁ ଥରେ ଦେଖି ଦିଅନ୍ତୁ। ସେଥିରେ ଅଁଳା ବୃକ୍ଷର କିପରି ପୂଜା କରିବା ୟା ଉପରେ ଭିଡିଓ ଅଛି ଏବଂ ଯେଉଁ ବ୍ୟକ୍ତି ବିଶେଷଙ୍କୁ ଧନ ଦରକାର, ସେହି ଭିଡିଓ ନିହାତି ଦେଖନ୍ତୁ। ନିଶ୍ଚୟ କିଛି ନା କିଛି ଯୋଗାଡ଼ ଆପଣଙ୍କର ଜୀବନରେ ନିଶ୍ଚୟ ହୋଇଯିବ। ତେବେ ଆପଣ ମାନେ କଣ କରିବେ? ଅଁଳା ଗଛ ମୂଳେ ଆପଣ ପୂଜା କରିଦେଲେ, ଅଁଳା କୋଳିର ଦୀପ ବି ପ୍ରଜ୍ୱଳନ କରିଦେଲେ, ନିଜ ଘରେ କିଛି ମିଠା ପ୍ରସ୍ତୁତ କରି ଭୋଗ ବି ଲଗାଇଦେଲେ। ଏବେ ଆପଣ ମାନେ କଣ କରିବେ? ଅଁଳା ବୃକ୍ଷ ମୂଳରେ କନକଧାରା ସ୍ତୋତ୍ରମ୍ 11 ଥର କିମ୍ବା ଗୋଟିଏ ଥର ବସି ପାଠ କରିବେ। ଆପଣ 3 ଥର ବି ପାଠ କରିପାରନ୍ତି, କିନ୍ତୁ ଅଁଳା ବୃକ୍ଷ ମୂଳରେ ଆପଣମାନଙ୍କୁ କନକଧାରା ସ୍ତୋତ୍ରମ୍ର ପାଠ କରିବାର ଅଛି। ଯେତେବେଳେ କନକଧାରା ସ୍ତୋତ୍ରମ୍ର ପାଠ କରିବେ, ନିଜର କାନି ପଣତକୁ ପସାରି କରି, ନିଜର କାନି ପଣତକୁ ଏମିତି ପସାରି କରି ମାଙ୍କୁ ଆଶୀର୍ବାଦ ମାଗିବେ। ନିଜର ଡାହାଣ ହାତର କାଣି ଆଙ୍ଗୁଠିରେ, ନିଜର ଡାହାଣ ହାତର କାଣି ଆଙ୍ଗୁଠିରେ, ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସେହି କାଣି ଆଙ୍ଗୁଠିରେ ଅଁଳା ବୃକ୍ଷରୁ କିଛି ଛାଲି, ଅଁଳା ବୃକ୍ଷର ଛାଲିକୁ ଏମିତି କାଣି ଆଙ୍ଗୁଠିରେ ଯେତିକି ବାହାରିଲା ସେତିକି ଏମିତି ବାହାର କରିବେ। ତାହାକୁ ନିଜର କାନି ପଣତରେ ପକାଇ କରି ଘରକୁ ଆସିଯିବେ, ତୁରନ୍ତ ଘରକୁ ଆସିଯିବେ। ତାହାକୁ ଲାଲ କପଡାରେ ବାନ୍ଧି କରି ନିଜର ତିଜୋରିରେ ରଖିବେ। ଗୋଟିଏ ବର୍ଷ ଭିତରେ ଯଦି ଆପଣ ସୁନା ନ କରିପାରୁଛନ୍ତି, ମତେ କହିବେ। ନିହାତି ଆପଣଙ୍କ ଘରକୁ ଛୋଟିଆଟିଏ ହଉନା କାହିଁକି, ବଡଟିଏ ହଉ ଛୋଟିଆଟିଏ ହଉ, ନିହାତି ଆପଣ ସୁନା ଘରକୁ ନିଶ୍ଚୟ ଆଣିବେ।
दर्शक बंधु एही जिंस बहुत लोकंकर अनुभूति होईछि एवं यह पुराणरू भी संगृहीत होईछि शास्त्ररू भी संगृहीत होईछि। माँ महालक्ष्मी को प्रसन्न करिवार सबुठारु बड़ स्तोत्र होउछि कनकधारा स्तोत्रम श्री सूक्तम एवं अळ वृक्ष मूल जे कनकधारा स्तोत्रम 11 थर पाठ करिछि ता जीवन तो भाग्य बदली जाइछि तार। तेणु एही उपाय निहाती करंतो, किछि नहले भी गोटे थर पाठ करंतो एवं श्रद्धार पाठ करंतो। मांकर विशेष कृपा ता उपरे रहिबो। थरुटिए एही उपाय आपण माने करी करी देखंतो। एवं दर्शक बंधु आजिर भिडियोटी आपण मानकर कामरे तो निश्चय आसीबो। एबे चलंतो आमे जानि नेबा अळ वृक्ष मूलरे अळ नवमी दिन आउ किछि उपाय न अमृतर वर्षा होई थाए। निज घरे किछि मिठा प्रस्तुत करिवे किबा अळ गछ मूलरे भी आपण रांधी करी खाइले भी बहुत भलो अटे। जदि सेमिति सुविधा न हेउची निज घरे किछि मिठा प्रस्तुत करिवे, से मिठा खेचुड़ी हो मिठा खीरी हो नेई करी अळ वृक्ष मूलरे पूजा करिवे एवं किछि समय अळ वृक्ष मूलरे सेही जिंस को रखिबाकू देबे। तापरे ताहाकू घर को आनी घरर प्रत्येक सदस्य ग्रहण करिवे। जदि आपणक जीवनरु गरीबी एवं करज शेष न हेउची आपण मते कहिबे। निहाती एही उपाय करंतु, जन्म जन्मांतरर गरीबी दूर हबो। आ गोटे उपाय खास सेही विवाहित महिलांक पई जहाकू धनर आवश्यकता अटे। प्रचुर धन जे माने चाहुचंती गोटे लाल कपड़ा रे 5टी कौड़ी 5टी गोमती चक्र गोटे रूपार कॉइन रखी करी अळ वृक्ष मूलरे रखी दियंतु। सेठी बसी करी गोटे आसन बिछाई देबे। 11 थर कनकधारा स्तोत्रम पाठ करंतु। जदि आपनक पाखरे पेशेंस अछि 11 थर पाठ करंतु, बहुत शुभ फल प्राप्त करिवे। तापरे सेही पोटली को बांधी दियंतु, आनी करी निज तिजोरी रे तत्क्षणात रखी दियंतु। एहाकू दिन 10टा पूर्वरु ही करिवार अछि। अळ वृक्ष मूलरे आपण दीप प्रज्वलन किपरि करिवे। आपण माने गोटे प्लेट रे भल भाबरे सफा करी हळदी रे स्वास्तिक अंकन करि देबे। अळा कोली 5टी अळा कोलीर ऊपर भाग को आपण चाकुरे काटी देबे। गोल बत्तीर सलिता आपण माने पूजा दुकान रे मिली जिवो ताहाको घियो रे डुबाई करी सेही अळा कोली को जो काटी थिबे से भितरे पुराई देबे। अळा कोली को टिके अक्षत चंदन हळदी सिंदूर देई करी टिके पूजा करि देबे। गोटे प्लेट रे सेही दीप को सजाई देले। सजाई देई अळा वृक्ष मूलरे किंबा लक्ष्मी नारायण को फोटो पाखरे किंबा मंदिर रे भी प्रज्वलन करि परिबे। नारायण कर जेकोनसी भी मूर्ति पाखरे जदि नाही अळा वृक्ष मूलरे अळा कोलीर दीप प्रज्वलन करिबा सबुठारु श्रेष्ठ अटे। एमिति लक्ष्मी नारायण को सुमरण करी आपण माने अळा वृक्ष मूलरे अळा गछर पाखरे अळा कोलीर 5टी दीप प्रज्वलन करिवे। शुद्ध घियर गाईर दीप जदि आपनको घियो मिलुची एहा बहुत शुभ अटे। एवं अळा गछ पाखरे आपण माने गोटे थर भी कनकधारा स्तोत्रम अति श्रद्धार सहकारे पाठ करंतु। विश्वास करंतु जे आपण आज लक्ष्मी नारायण पूजा करूचंती एवं आपण अळा वृक्ष पाखरु निहाती किछि ना किछि नै करी ही घर को जिवे। निहाती गोटे वर्ष भितरे आपण माने देखिबे आपणकर परिस्थिति किपरि बदली जाउची। मां महालक्ष्मीकर विशेष कृपा आपणक उपरे प्राप्त हबो। एही दिन जदि आपणक पाखरे सेतिकी अळा कोली उपलब्ध अछि, अळा कोलीर माळ प्रस्तुत करी लक्ष्मी नारायण को पिंधाई दियंतु। निज घरे जो लक्ष्मी नारायण मूर्ति फोटो जहाँ भी अच्छी निहाती पिंधाई दियंतु। एही दिन आपण माने तुलसी काठी रे 7टी काठी को दीप भी आपण माने निज घरे लक्ष्मी नारायण को पाखरे प्रज्वलन करि पारंती। एही दिन आपण माने मां वृंदावतींकर भी विशेष पूजा अर्चना करंतो, कारण सनातन धर्म रे तुलसी वृक्ष को सबुठारु श्रेष्ठ वृक्ष रे मान्यता दे जायछि। दर्शक बंधु अळा वृक्षर पूजा आपण माने निश्चय करंतो एवं संध्या समय रे दशमी तिथि लागुची, किंतु ता परे भी गोटे दीप प्रज्वलन करबा पई जमा भी भूलंतु नाही। कनकधारा स्तोत्र आपण माने जदि अळा नवमी दिन आपण माने पंचुक करूचंती कि उपवास करूचंती जहाँ भी करूचंती कनकधारा स्तोत्रम पढ़िबा पई जमा भी भूलंतु नाही। एही जिंसटी बहुत कम लोक जानिचंती। जदि गरीब समस्या दूर करबा पई चाहुचंती अळा वृक्ष मूलरे आपण माने कनकधारा स्तोत्रम निहाती पाठ करंतो एवं दिन 10टा पूर्व आपण मानको ध्यान देबा पई पड़िबो। से समय पूर्व आपण निज घर ठाकुर पूजा करिवे बा वृंदावतींकर पूजा अर्चना सब करिवे, तापरे अळा वृक्षर पूजा करिवे। सेही हिसाब मुताबिक आपण पूर्व दिनरु ही सब प्रस्तुति करि देथिबे एवं पूजा बहुत सहज अटे। अति जदि आपण पूर्व दिनरु सब किछि सजाडी करि रखि देथिबे ता पर दिन आपण जल्दी पूजा कर देबे। जदि आपण मानकर कोनोसी विषय रे डाउट अछि निहाती कमेंट सेक्शन रे पचारि पारंती। दर्शक बंधु एही अळा नवमी दिन कनकधारा स्तोत्रम आदि शंकराचार्य पाठ करथिले एवं अळा वर्षा होइथिला
ମା ମହାଲକ୍ଷ୍ମୀଙ୍କ ଦୟାରୁ। ସେଥିପାଇଁ ତ ଏହି ଅଁଳା ନବମୀ ଦିନ ଅଁଳା ବୃକ୍ଷ ମୂଳରେ କନକଧାରା ସ୍ତୋତ୍ର ପାଠ କଲେ ଜନ୍ମ ଜନ୍ମାନ୍ତରର ଗରିବୀ ସମୂଳେ ନାଶ ହୋଇଯାଏ। ଏବଂ ଅଁଳା ନବମୀ ଦିନଠାରୁ ଯଦି ଆପଣ ମାନେ ଗୋଟିଏ ଗୋଟିଏ ଥର ବି କନକଧାରା ସ୍ତୋତ୍ର ନିଜ ଘରେ ପାଠ କରିବା ପାଇଁ ଚାହୁଁଛନ୍ତି, ଏହା ବହୁତ ଶୁଭ ଅଟେ। ଏହା ଆପଣମାନଙ୍କ ଜୀବନରେ ବହୁତ ବଡ ପରିବର୍ତ୍ତନ ନିଶ୍ଚୟ ଆଣିଦେବ। ଥରୁଟିଏ ଅଁଳା ବୃକ୍ଷ ମୂଳରେ କନକଧାରା ସ୍ତୋତ୍ର ପାଠ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏବଂ 5ଟି ଦୀପ ପ୍ରଜ୍ୱଳନ ତ ନିଶ୍ଚୟ କରିଦିଅନ୍ତୁ। ଆପଣମାନଙ୍କୁ ଉପବାସ କରିବା ଦରକାର ନାହିଁ ଯଦି କରିପାରୁନାହାନ୍ତି, କିନ୍ତୁ ପୂଜା ତ ନିହାତି କରନ୍ତୁ। ଦର୍ଶକ ବନ୍ଧୁ, ଅଁଳା ବୃକ୍ଷ ମୂଳରେ ଯଦି ଆପଣମାନେ ଅଁଳା ବୃକ୍ଷ ମୂଳରେ ବସିକରି ଖାଇବେ, ଏହା ବହୁତ ଶୁଭ ଅଟେ। ଘରେ ଅନ୍ନ ଏବଂ ଧନର ଅଭାବ ଦୂର ହବ। ଆପଣମାନେ ଅଁଳା ବୃକ୍ଷ ମୂଳରେ ନିହାତି ବସିକରି ଖାଆନ୍ତୁ। ସେଦିନ ଅଁଳା ବୃକ୍ଷ ମୂଳକୁ ଭଲ ଭାବରେ ସାଜସଜ୍ଜା କରିଦିଅନ୍ତୁ। ଅତି ସୁନ୍ଦର ଭାବରେ ପୂଜା କରନ୍ତୁ। ମା ମହାଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ଭାବିକରି ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ ବଡ ପୁଣ୍ୟ ପ୍ରାପ୍ତି ହେବ। ଏବଂ ଗୋଟିଏ ଲାଲ କପଡାରେ ଗୋଟିଏ ଅଁଳା ଏବଂ ଗୋଟିଏ ଟଙ୍କିକିଆ କଏନ୍ ଏବଂ 2ଟି ଚୁଡ଼ି ଅଁଳା ବୃକ୍ଷ ମୂଳରେ ବାନ୍ଧି ଦିଅନ୍ତୁ। ଅଁଳା ବୃକ୍ଷର ପରିକ୍ରମା କରିବା 5 ଥର କିମ୍ବା 7 ଥର ଡାହାଣରୁ ବାମକୁ ବୁଲି ବୁଲି ଯିବେ। ଯେମିତିକି ଆପଣ ଧାଗା ବା ରୋଲିକୁ ଅଁଳା ବୃକ୍ଷ ମୂଳରେ ଗୁଡାଇ ଦେବେ। ତାହାକୁ ହାତରେ ଧରି ଧରି ଆପଣ ଲକ୍ଷ୍ମୀ ନାରାୟଣଙ୍କର କୌଣସି ଏକ ମନ୍ତ୍ର ବୋଲି ବୋଲି ବୁଲିବେ। ଯେମିତିକି ଡାହାଣରୁ ବାମକୁ ଗଲେ ଗୋଟିଏ ଥର ବୁଲିଲା, ସେହି ଧାଗା ବି ଗୋଟିଏ ଥର ବୁଲିଲା, ପୁଣି ଆଉ ଥରେ ଗଲେ, ପୁଣି ବୁଲିଲା। ଯେମିତି ବଟ ସାବିତ୍ରୀ ପୂଜାରେ ଓସ୍ତ ଗଛ ମୂଳେ ଯେମିତି ଧରି କରି ପୂଜା କରନ୍ତି। ଆଶା କରୁଛି ଆପଣ ମାନେ ବୁଝି ସାରିଥିବେ। ଏହିପରି ଭାବରେ ଅଁଳା ବୃକ୍ଷ ମୂଳରେ ବି ନାଲି ଧାଗା ନିହାତି ସେଦିନ ଲଗାନ୍ତୁ। କିଛି ହଳଦୀ ବି ଅଁଳା ବୃକ୍ଷ ମୂଳରେ ସିଞ୍ଚନ କରିଦିଅନ୍ତୁ। ଏହି ଉପାୟ ଆପଣଙ୍କ ଜୀବନରେ ନିହାତି ପରିବର୍ତ୍ତନ ଆଣିବ। ଆଶା କରୁଛି ଆଜିର ଭିଡିଓଟି ଆପଣଙ୍କର ନିହାତି କାମରେ ଆସିଥିବ।